ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓମେନ୍ ଇନ୍ ବ୍ଲୁ। ମିତାଲି ରାଜ, ଝୁଲନ ଗୋସ୍ୱାମୀଙ୍କ ପରି ସିନିୟର ଖେଳାଳିଙ୍କ ବିନା ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି ଟିମ୍ ଇଣ୍ଡିଆନ୍ ୟଙ୍ଗ୍ ବ୍ରିଗେଡ୍। ଯୁବ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆର କ୍ୟାମ୍ପକୁ ଉତ୍ସାହିତ କରୁଥିବା ବେଳେ କିଛି ଖେଳାଳିଙ୍କ ଫର୍ମ ଏବେ ଚିନ୍ତାର କାରଣ। ବିଶେଷକରି ଅଧିନାୟିକା ତଥା ଦଳର ସିନିୟର ଖେଳାଳି ହରମନପ୍ରୀତ ଫର୍ମରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ତାଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ବିଶ୍ୱକପ୍, WPL ଏବଂ ଅନ୍ୟାନ୍ୟ ଇଭେଣ୍ଟ ଥିବାରୁ ଭାରତୀୟ ଖେଳାଳିମାନେ ଫର୍ମ ଫେରି ପାଇବା ସହ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଲିମିଟେସନ୍ ପ୍ଲେୟର ଆମ ପାଖରେ ବହୁତ ଲିମିଟେଡ୍ ଅଛନ୍ତି, ତେଣୁ ଆମକୁ ବ୍ୟାପକ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଭାରତର ଚାନ୍ସ ଦେଖନ୍ତୁ, ଅଷ୍ଟ୍ରେଲିଆ ଅଛି, ଆପଣଙ୍କର ଇଂଲଣ୍ଡ ଅଛି, ବହୁତ ଭଲ ସେମାନେ ଖେଳୁଛନ୍ତି ଦେଖନ୍ତୁ ସେମାନଙ୍କର, ତେଣୁ ସେ ତୁଳନାରେ ଆମକୁ ଖେଳିବାକୁ ପଡ଼ିବ। କାରଣ ଭାରତ ପ୍ରଦର୍ଶନ ଏତେ ଖରାପ ନୁହେଁ, ଏବେ ଅଷ୍ଟ୍ରେଲିଆ ସହିତ ଯେଉଁ ଜିତିଲେ ସେମାନେ ଏବେ ଦେଖିଥିଲେ ଭେରି ସର୍ଟ ହେଇଥିଲେ, ନିଶ୍ଚିନ୍ତ ଭାରତୀୟ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ୍ ଟିମ୍ରେ ଯାଉଛି। ତାକୁ ଯେତେବେଳେ ଭାରତୀୟ ଜିତିଲେ ଜିତିଲେ ଭାରତୀୟ ଷ୍ଟାଣ୍ଡାର୍ଡ ଅଛି, କିଏ କହିପାରିବନି ଯେ ଭାରତୀୟ ଦଳର କିଛି ନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ ସାନ୍ତା ରଙ୍ଗସ୍ୱାମୀ କରନ୍ତୁ, ସେଇଠୁ ଆରମ୍ଭ ହେଇଛି ଭାରତୀୟ କ୍ରିକେଟର ଡେଭଲପମେଣ୍ଟ ଯେଉଁଟାକୁ। ବର୍ତ୍ତମାନ ମିତାଲି ରାଜ ହେଲେ ସିଏ ମଧ୍ୟ କିଛି ପରିମାଣରେ ଅନୁପ୍ରାଣିତ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି ଆମର ଯୁବ କ୍ରିକେଟର୍ସମାନେ। ତେଣୁ ନିଶ୍ଚିନ୍ତ ରୂପେ ଆମର ଭବିଷ୍ୟତ ଅଛି, କିନ୍ତୁ ଅନ୍ୟ ଦୁଇଟା ଟିମ୍ ଯେହେତୁ ଆମଠୁ ଟିକିଏ ପୂର୍ବମାର୍ତ୍ତରେ ଆପଣ ଦେଖନ୍ତୁ ରେକର୍ଡ଼ ଅନୁସାରେ ସେମାନେ ଅଛନ୍ତି, ତେଣୁ ଫାଇଟ୍ କରିବାକୁ ପଡ଼ିବ ଆମକୁ। 2023 T20 ବିଶ୍ୱକପ୍ରେ ଉପବିଜେତା ଥିଲା ଭାରତ। ଏଥର ବାଂଲାଦେଶରେ ଏହି T20 ବିଶ୍ୱକପ୍ ହେଉଥିବାରୁ ପିଚ୍ ଏବଂ କଣ୍ଡିସନ୍ ଭାରତୀୟ ଦଳକୁ ସୁହାଇପାରେ। ଏ ବିଶ୍ୱକପ୍ ଜିତିବାକୁ ହେଲେ ସ୍ମିତି ମାନ୍ଧାନା, ଜେମିମା ରୋଡ୍ରିଗୁସ୍, ଦୀପ୍ତି ଶର୍ମା, ହରମନପ୍ରୀତ କୌର, ରେଣୁକା ଠାକୁରଙ୍କ ପ୍ରଦର୍ଶନ ଉପରେ ଦଳ ନିର୍ଭର କରିବ। ଯୁବ ଫାଷ୍ଟ ବୋଲର ଟିଟାସା ସାଧୁଙ୍କ ଦମଦାର ପ୍ରଦର୍ଶନ ଟିମ୍କୁ ବେଶ୍ ଉତ୍ସାହିତ କରିଛି। ତଥାପି ବିଶ୍ୱର ଶକ୍ତିଶାଳୀ କ୍ରିକେଟ୍ ଖେଳୁଥିବା ଦେଶ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଆଦି ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଯେତେବେଳେ ବି ଆମେ ନ୍ୟୁଟ୍ରାଲ୍ ଭେନ୍ୟୁ ହେଉ, ଏବେ ଆମେ ଘରୋଇ ଇଏରେ ବି ବିଶ୍ୱକପ୍ରେ ଖେଳିଥିଲେ, ଭାରତ ICC ଇଭେଣ୍ଟରେ ସବୁବେଳେ ପାକିସ୍ତାନ ଠାରୁ ବହୁତ ଆଗରେ ରହିଛି। ଏବଂ ମୋତେ ଲାଗୁଛି ନ୍ୟୁୟର୍କରେ ବି ଯେଉଁ T20 ବିଶ୍ୱକପ୍ ହେଉ, ସେଥିରେ ମଧ୍ୟ ଆମେ ପାକିସ୍ତାନକୁ ହରାଇ ପାରିବା। ଏବଂ ଆମେ ଏବେ ପୁଣି ଯେମିତିକି ଖବର ଆସିଛି, ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ T20 ୱାର୍ଲ୍ଡ କପ୍ ଖେଳିବା ପାଇଁ ସେମାନଙ୍କର ସମ୍ମତି ଦେଇସାରିଛନ୍ତି, ତେଣୁ ମୋତେ ଲାଗୁଛି ପୁଣି ଆମେ ବିଶ୍ୱକପ୍ରେ ମଧ୍ୟ ଆମେ ପାକିସ୍ତାନକୁ ହରାଇ ପାରିବା। ଟିମ୍ ଇଣ୍ଡିଆରେ ମହିଳା କ୍ରିକେଟ୍ ଟିମ୍ ସମ୍ମୁଖରେ ବିଶ୍ୱକପ୍ ଚ୍ୟାଲେଞ୍ଜ। ଭାରତୀୟ ଟିମ୍ର ଖେଳାଳି ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବା ସହ ବାଂଲାଦେଶ ମାଟିରେ ବିଶ୍ୱକପ୍ ଜିତୁ ବୋଲି ଚାହିଁଛନ୍ତି ପ୍ରତ୍ୟେକ ଭାରତୀୟ କ୍ରିକେଟ୍ ଫ୍ୟାନ୍। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।